ମୁଁ ଚାଉଳ ପିଠା କରିନାହିଁ କାହିଁକିନା ଆମର ଏସିଡ୍ ସମସ୍ତଙ୍କର ଅଛି ସେଥିପାଇଁ ମୁଁ ଚାଉଳ ପିଠା ନ କରିକି ମୁଁ ସୁଜି ମଣ୍ଡା କରିଛି। ଜୟ ଜଗନ୍ନାଥ। ତ ଆଜି ପଢୁଆଁ ଅଷ୍ଟମୀରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଖାସ୍ କରିକି ପଢୁଆଁ ପିଲାମାନଙ୍କୁ। ତ ତାଙ୍କ ଚଲାପଥ ସବୁବେଳେ କୁସୁମିତ ରହିଥାଉ। ମୁଁ ନୂଆ ଚାଉଳ ଆଉ ପୁରୁଣା ମିଶେଇକି ରଖିଛି ପୂଜା କରିବା ପାଇଁ। ପ୍ରଥମେ ମୁଁ ବଡ଼ି ବାହାଘର କଲି ଆଉ ତା ଡ୍ରେସ୍ଟି ବନ୍ଦାପନା କରିକି ତାକୁ ଦେଲି ସେ ପିନ୍ଧିକି ଆସିବା ପାଇଁ। ତ ଦେଖିପାରୁଥିବେ ନୂଆ ଡ୍ରେସ୍ଟି ପିନ୍ଧିକି ଆସିଛି। ତ ଏ ଡ୍ରେସ୍ଟି ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବେ। କମ୍ ଦାମିକା ଆଣିଛି ଡ୍ରେସ୍ଟି, ଆଜି ଯିବ ସେ ଆଉ ଗୋଟେ ଡ୍ରେସ୍ ଆଣିବା ପାଇଁ। ତ ଏବେ ମୋର ବନ୍ଦାପନା ସରିଯାଇଛି। ତ ତାକୁ ମୁଁ ଭୋଗ ଠାକୁରଙ୍କ ଭୋଗ ମୁଁ କରିଥିଲି ଏଣ୍ଡୁରି ପିଠା। ତ ସିଏ ଖାଇସାରିଲା, ଖାଇସାରିଲା ପରେ ଠାକୁରଙ୍କୁ ମୁଁ ଜୁହାର ହେବା ପାଇଁ କହିଲି। ତ ଜୁହାର ହେଇସାରିଲା ପରେ ତାପରେ ମାନେ ଘରର ମୁରବୀ ସେମାନଙ୍କୁ ବି ଜୁହାର ହେବା ପାଇଁ ତାକୁ କହିଲି। ତ ମୋତେ ସେ ଜୁହାର ହେଲା, ତା ବାପା ନାହାନ୍ତି, ତା ବାପା ଆସିନାହାନ୍ତି। ତ ପୂଜା ଏବେ ଆମର ସରିଗଲା। ମୋ ଝିଅକୁ ମୁଁ ପଢୁଆଁ କରିସାରିଲିଣି। ଆପଣମାନେ ପଢୁଆଁ କରିଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ କହିବେ। ମୋ 8ଟା ବେଳେ ଟ୍ୟୁସନ୍ ଯିବାର ଥିଲା ତ ଡେରି ହେଇଯାଇଛି, ସେଥିପାଇଁ ଶୀଘ୍ର ଶୀଘ୍ର ଖାଇବାକୁ କହିଦେଲି ସେ ଦୁଇ ସାଙ୍ଗକୁ। ଏପଟେ ଦେଖନ୍ତୁ ମୋ ମଝିଆ ଝିଅ ଆଉ ମୋ ପୁଅର ମନ ଦୁଃଖ, ସେମାନେ ନୂଆ ଡ୍ରେସ୍ ପିନ୍ଧିଥାନ୍ତେ। କାଇଁ ମୁହଁ ଶୁଖିଯିବେ। ମୁଁ ମଝିଆ ଝିଅ କାହିଁକି କବାଟ ମାରୁଛି ଚାଲନ୍ତୁ ଦେଖିବା କ'ଣ କରୁଛୁ ସେ ଭିତରେ। କ'ଣ କରୁଛୁ ଗୁଲୁ? କବାଟ ଖୋଲ ଗୁଲୁ। ଏ ଗୁଲୁ, ମୋ ମାଆଟା ପରା କବାଟ ଖୋଲିଲା। ମା କିସ କରୁଛୁ ଟିକେ ଦେଖେ। ମା ବେ କାହିଁ କବାଟ ମାରୁଛୁ ମା? ଖୋଲ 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 ନା ଖୋଲ। ଏ ମା କାହିଁ କାନ୍ଦୁଛୁ ମା? ଏ ମା କାହିଁ କାନ୍ଦୁଛୁ ମା? ଏ ମା କାହିଁ କାନ୍ଦୁଛୁ କହନା ମୋ ମା, କାହିଁ କାନ୍ଦୁଛୁ? ପଢୁଆଁ ଅଷ୍ଟମୀରେ ତୁ ପଢୁଆଁ ହେଇଥାନ୍ତୁ ନା। ହଁ କିସ ପାଇଁ କହନା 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 କହ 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 କହୁନୁ। ସାର୍ଟ ଆଣିବୁ ଆଉ କିସ ଆଣିବୁ? ଏ ଭଗବାନ। ଆନା ଆନା ହଁ ଟିକେ ଜୁହାର ହେଇ ପଡନା ମୋ ମା। ହେ ପ୍ରଭୁ, ଆର ଜନ୍ମର ମୋ ମା ବାପାଙ୍କ କୂଳର ମୁଁ ପଢୁଆଁ ଝିଅ ହେଇକି ଜନ୍ମ ନିଏ। ହଁ ମୋ ମା। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ନିହାତି କରିବେ। ରହୁଛି, ବାଏ ବାଏ।